ଶରୀରରେ ଚମ କୁଞ୍ଚିତ ହେଲାଣି, କାମ କରିବାକୁ ବଳ ପାଉନି। ଆଗରୁ ଯାହା କିଛି କାମ କରି ତିନି ପ୍ରାଣୀଙ୍କ ମୁହଁରେ ଦାନା ଦେଉଥିଲେ, ତାହା ଆଜି ଏହି ବ୍ୟାଧି ପାଇଁ ସାପଗ୍ରସ୍ତ ସଦୃଶ। ଘରେ ରୋଗିଣା ଶଯ୍ୟାଶାୟୀ ସ୍ତ୍ରୀ ଆଉ ବାହା ହେବାକୁ ବଢ଼ିଲା ଝିଅ। ଏଭଳି ସମୟରେ କ'ଣ କରିବେ ଆଉ କେଉଁଠି ହାତ ପାତିବେ, ସେ ନେଇ ନୀତି ମାନସିକ ଚାପରେ ମରି ମରି ବଞ୍ଚିଛନ୍ତି ସେ। ହଁ ଆଜ୍ଞା, ଦୃଶ୍ୟରେ ଦେଖାଯାଉଥିବା ବ୍ୟକ୍ତି ଜଣଙ୍କ ଉପରେ ଦୁଃଖଟି ଯେମିତି ଅଦିନିଆ କଳାମେଘ ହୋଇ ମାଡ଼ି ଆସିଛି। ବୟସ ଏବେ 72 ଟପିଲାଣି, ଆଉ ତା ସାଙ୍ଗରେ ଟିବି ରୋଗ ସତେ ଯେମିତି ବୋଝ ଉପରେ ନଳିତା ବିଡ଼ା ସାଜିଛି। କେନ୍ଦ୍ରାପଡ଼ା ବ୍ଲକ କୁତୁରଙ୍ଗ ପଞ୍ଚାୟତ ବିଲ ମୁଗବାଡ଼ି ଗାଁର କାର୍ତ୍ତିକ ସେଠୀଙ୍କ ପରିବାର ଉପରେ ବୟସ ବେଳେ ରାଜମିସ୍ତ୍ରୀ କାମ କରୁଥିବା କାର୍ତ୍ତିକ ନିଜ ପାଇଁ କିମ୍ବା ପରିବାର ପାଇଁ କୌଣସି ଅର୍ଥ ସଞ୍ଚୟ କରିନଥିଲେ। ଯାହା ଯେମିତି ଜମିବାଡ଼ି ଥିଲା ସେଗୁଡ଼ିକୁ ପତ୍ନୀ ଟୁନିଆ ସେଠୀ ଗତ 6 ତଳେ ପକ୍ଷାଘାତ ରୋଗରେ ପଡ଼ିବା ପରେ ବିକ୍ରି କରି ଚିକିତ୍ସା କରାଉଛନ୍ତି। ପୂର୍ବରୁ ସମ୍ପୂର୍ଣ୍ଣ ଶଯ୍ୟାଶାୟୀ ହୋଇପଡ଼ିଥିବା ପତ୍ନୀ ଟୁନିଆଙ୍କ ସମସ୍ତ ଦୈନନ୍ଦିନ କାର୍ଯ୍ୟକୁ କାର୍ତ୍ତିକ ସମ୍ପାଦନ କରୁଥିବା ବେଳେ ଗଲା 6 ତଳେ ତାଙ୍କୁ ଯକ୍ଷ୍ମା ରୋଗ ହେବାରୁ ଏବେ ସେ ନିଜେ ଭାଙ୍ଗି ପଡ଼ିଛନ୍ତି। ଓଳିଏ ଖାଇଲେ ଆର ଓଳି ଉପାସ ରହିବାକୁ ପଡ଼ୁଛି ଏହି ଅଭାବୀ ପରିବାର ପାଇଁ। ମୁଣ୍ଡ ଗୁଞ୍ଜିବାକୁ ଘର କହିଲେ ଗୋଟିଏ ବଖରା ପୁରୁଣା କୋଠା ସାଙ୍ଗକୁ ଗୋଟିଏ ବଖରା ଚାଳ ଛପର ଘର, ଯାହାକି ବାପା ଶଯ୍ୟାଶାୟୀ, ମା ଓ ଜଣେ ବଢ଼ିଲା ଝିଅକୁ ନେଇ ପରିବାର ତିନି ଜଣ, ଜଣେ ଜଣେ ପାରାଲିସିସରେ ପଡ଼ିଛି, ଜଣେ ଟିବିରେ ପଡ଼ିଛି, ଆଉ ସେଇ ଝିଅଟି ଭଲ ମନ୍ଦ ଫୁଟେଇକି ଦେଉଛି, ସେଇ ମୁଠା ମୁଠା ଖାଇକି ରହୁଛୁ, କେତେବେଳେ ଶାଗ ମୁଗ ଯାହା ଭଲ ମନ୍ଦ ଦେଉଛୁ ସିଏ ଖାଉଛୁ। ମେଡ଼ିକାଲ ଟ୍ରିଟମେଣ୍ଟ ହେଇଛୁ, ଏଇ ହେଉଛୁ, କିଛି ନାହିଁ, ସେଥିରେ କାମ କିଛି ହେଉନି। କହିଲୁଣି ମୁଁ ଏଇ 3 ହେଲା ମୋତେ ଟିବି ହେଲାଣି, 3-4 ହେଲା ତାକୁ, 7-8 ହେଲାଣି ଟିବି ଏ ପାରାଲିସିସ। ସରକାର ସୁବିଧା କିଛି ନାହିଁ, ସେଇ ଚାଉଳ ମିଳୁଛି, ସେ ଇଏ ଚାଉଳ କଣ୍ଟ୍ରୋଲ ଚାଉଳ 15 କିଲେ, ଆଉ ଭର୍ତ୍ତା ଟଙ୍କା ମିଳୁଛି 500, ତାକୁ ମିଳୁଛି 700। ମୋର ଆଉ କିଛି ସାହାଯ୍ୟ ନାହିଁ। ନବୀନ ପଟ୍ଟନାୟକ ଯେଉଁ କାର୍ଡ଼, ହଁ ସିଏ ନାଇଁ କରୁଛନ୍ତି, କହୁଛନ୍ତି ଆମେ ଏତେ ଟ୍ରିଟମେଣ୍ଟ କରିବୁ। ମୋର ପାରାଲିସି ତା ଟିବି ହେଇଛି, ମୋର 2-3 ହେଲା, ତା ଦେହରେ ବରସ ହେଲାଣି, ଘର ଯେମିତି ଚଳୁଛି ସରକାର ଚଳେଇ ଦେଲା, ଚାଉଳ ପତ୍ର କିଛି ନାହିଁ ଦେଇନି, ଆଉ ନାହିଁ ରାସନ କାର୍ଡ଼ ଅଛି, ଘର ତ ଚଳୁନି, ଆଉ ଆଉ ଲୋକ ଦେଇଦେଲେ ଆମେ ଖାଇଥିଲୁ, ଆଉ ନାହିଁ ମେଡ଼ିକାଲ କିଏ ନେବ, ଆମକୁ କିଏ ନେବ। ସରକାରଙ୍କ ତରଫରୁ 15 ଚାଉଳ ଏହି ପରିବାରର ଦାରିଦ୍ରତା ଦୂରେଇ ପାରୁନଥିବା ବେଳେ ତେଲ ଲୁଣ କିଣିବା ପାଇଁ କାର୍ତ୍ତିକ ପରଦ୍ୱାରେ ହାତ ପାତିବା ଓ ଭିକ୍ଷା ଭଳି ଏକ ଦୁଃଖଦ ବାଟକୁ ବାଛି ନେଇଛନ୍ତି। ଅନ୍ୟପକ୍ଷରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଦରକାରୀ ହୋଇପଡ଼ିଛି ଏମାନଙ୍କ ପାଇଁ। ସ୍ଥାନୀୟ ସରପଞ୍ଚକୁ ଏନେଇ ପଚାରିବାରୁ ସେ କହିଛନ୍ତି ଯେ ସେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି, ଜିଲ୍ଲାପାଳ ଖୁବ୍ ଶୀଘ୍ର ଏହି ଦମ୍ପତିଙ୍କ ପାଖକୁ ମେଡ଼ିକାଲ ଟିମ୍ ପଠାଇ ଚିକିତ୍ସା କରାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଜାଣିଲା ପରେ ମୋ ଦ୍ୱାରା ଯାହା ସମ୍ଭବ ହେଇଛି ମେଡ଼ିକାଲ ପଠାଇବା, SCB ମେଡ଼ିକାଲ ପର୍ଯ୍ୟନ୍ତ ପଠାଇବା, ଏ ପ୍ରକାର ସବୁ ଯାହା ସହଯୋଗ ହେବା କଥା କରିଛି। ସରକାର ତରଫରୁ ତାଙ୍କର ରାସନରେ ଚାଉଳ 15 ମିଳୁଛି 3 ପାଇଁ, ଆଉ ଭତ୍ତା କ'ଣ 2 ପାଉଛନ୍ତି, ଏଥିରେ ଯେତିକିରେ ଚଳିବା ତ ସମ୍ଭବ ନୁହେଁ, ବହୁତ କଷ୍ଟ ଆଜିକାଲିକା ଯେଉଁ ଦର ଜମାନାରେ ବହୁତ କଷ୍ଟ ଭିତରେ ସେ ଚଳୁଛନ୍ତି। ଟ୍ରିଟମେଣ୍ଟ ପାଇଁ ମୁଁ ତାଙ୍କର କାର୍ଡ଼ ଅଛି, ସେଇଟା ହେଉଛି ଗଭର୍ଣ୍ଣମେଣ୍ଟ ତରଫରେ ସେ କାର୍ଡ଼ ପ୍ରାୟ ପ୍ରାଇଭେଟ୍ରେ ସେ କାର୍ଡ଼ଟା ଏଲିଜିବୁଲ ପାଖାପାଖି ହେଉନି, ତ ମୁଁ ଚାହିଁବି ଯେ CDMକୁ ଅନୁରୋଧ କରିବି କି ଏହା ପାଇଁ କିଛି ଉନ୍ନତ ଟ୍ରିଟମେଣ୍ଟ ପାଇଁ ବ୍ୟବସ୍ଥା କରିବା ପାଇଁ। ଆମେ ଦେଖିଥିବେ ଆପଣ ନୋଟିସ୍କୁ ଆଣିଲେ, ଯେହେତୁ ରାସନ କାର୍ଡ଼ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଥିଲେ ଆମର ଷ୍ଟେଟ୍ ଭିତରେ ଏବଂ ଷ୍ଟେଟ୍ ବାହାରେ, ପ୍ରାଇଭେଟ୍ ହସ୍ପିଟାଲ ବି କରିବେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ପୁରା ଫ୍ରି ରହୁଛି, ତା'ର 10 ପର୍ଯ୍ୟନ୍ତ ମହିଳାଙ୍କ ପାଇଁ ଏବଂ ଅନ୍ୟ ସବୁ ଫ୍ୟାମିଲି ମେମ୍ବର କଭର ରହୁଛନ୍ତି। ଆମେ କାଲି ଗୋଟେ ମେଡ଼ିକାଲ ଟିମ୍ ପଠାଇଦେବୁ, ଆଉ ଯାହା ବି ତାଙ୍କର ଟ୍ରିଟମେଣ୍ଟ ଦରକାର ଥିବ, ଯେଉଁ ବି ହସ୍ପିଟାଲରେ ଥିବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଏମ୍ପ୍ୟାନେଲ ହସ୍ପିଟାଲ ହେଉ କିମ୍ବା ଆମର ଗଭର୍ଣ୍ଣମେଣ୍ଟ ଫେସିଲିଟି ହେଉ, ସେଇଠି ଆମେ ତାଙ୍କୁ ସବୁ ସୁବିଧା ଫ୍ୟାସିଲିଟେଟ୍ କରାଇଦେବୁ ଫ୍ରି ଅଫ୍ କଷ୍ଟ। ଆମେ କାଲି ଟିମ୍ ପଠାଇଦେବୁ, ଟିମ୍ ମେଡ଼ିକାଲ ଟିମ୍ ଗୋଟେ ଯାଇକି ସେମାନେ ପର୍ସନାଲି ଦେଖିଦେବେ, ଏବଂ ତା ସହିତ ଯେଉଁଟା ବି ଆର୍ଥିକ ସହାୟତା ଦେବା କଥା ସେଇଟା ଆମେ କାଲି ତାକୁ ସବୁ ଫ୍ୟାସିଲିଟ୍ କରିଦେବୁ, ଯାହା ବି ବେଷ୍ଟ ଟ୍ରିଟମେଣ୍ଟ ହେଇପାରିବ ତାକୁ ଆମେ ପ୍ରୋଭାଇଡ଼ କରିବୁ।
ଦାରିଦ୍ର୍ୟର ଅନ୍ଧାରି ମୂଲକରେ ଶଯ୍ୟାଶାୟୀ ପତ୍ନୀ, ଘରେ ବିବାହ ଯୋଗ୍ୟା ଝିଅ ଏବଂ ନିଜ ଶରୀରରେ ଟିବି ରୋଗକୁ ନେଇ କଷ୍ଟ, ଏକଥା ଜିଲ୍ଲା ପ୍ରଶାସନ ଶୁଣିଲା ପରେ କାର୍ତ୍ତିକ ସେଠୀଙ୍କୁ କି ପ୍ରକାର ସାହାଯ୍ୟ କରୁଛନ୍ତି ତାହା ହିଁ ଦେଖିବାର ବାକି। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକ, ଅର୍ଗସ୍ ନ୍ୟୁଜ୍।